ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିଲ୍ସ ୱିଥ୍ ଫୁଡ଼କୁ। ଆଜି ଆମେ ବନେଇବାକୁ ଯାଉଛେ ଝଟପଟ ବନିଯାଉଥିବା ଚିକେନ୍ ପଲାଉ, ସେ ବି ପୁଣି ପ୍ରେସର କୁକରରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି 750 ଗ୍ରାମ ଚିକେନ୍ ଧୋଇକି ନେଇଯାଇଛି। ଚିକେନ୍ ପଲାଉ ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ଜିନିଷ ନେଇଛେ? ଅଦା ରସୁଣ ପେଷ୍ଟ, କଟା ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଧନିଆ ପତ୍ର, ପୁଦିନା ପତ୍ର ଆଉ କିଛି ଦହି। ଏବେ ଆମେ କ'ଣ କରିବା? ଅଦା ରସୁଣ ପେଷ୍ଟ ପକାଇବା, ସେଥିରେ ଦହି ପକାଇବା, ତାପରେ ଆମେ ଯେଉଁ ଗୁଣ୍ଡ ମସଲା ରଖିଥିଲେ ତାକୁ ସବୁ ପକାଇଦେବା, ତାପରେ କଞ୍ଚା ଲଙ୍କା କାଟିକି ପକାଇବା, ତାପରେ କିଛି ପୁଦିନା ପତ୍ର ପକାଇବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା ଆଉ ସେଥିରେ କିଛି ତେଲ ଦେବା ଆଉ 1 ଆୱାର ପାଇଁ ତାକୁ ଫ୍ରିଜରେ ମ୍ୟାରିନେଟ୍ ପାଇଁ ରଖିଦେବା। ଦେଖନ୍ତୁ, ଏଠି ମୁଁ ପ୍ରେସର କୁକର୍ ନେଇଛି। ସେଥିରେ କିଛି ତେଲ ଦେବା ଆଉ ସେଥିରେ କିଛି ପିଆଜ ପକାଇବା। ଫାଷ୍ଟ ଆମେ ଅଳ୍ପ ପିଆଜକୁ ଭାଜିକି କାଢ଼ିଦେବା। ପିଆଜଟି ପୁରା ଗୋଲ୍ଡେନ୍ କଲର୍ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ପକାଇବା ତେଜପତ୍ର ଆଉ ବାକି କଟା ହେଇଥିବା ପିଆଜ ପକାଇକି ତାକୁ ଭାଜିବା। ପିଆଜଟି ପୁରା ଭାଜିବାନି। ପିଆଜଟି ଟିକେ ହେଇଗଲା ପରେ ସେଥିରେ ପକାଇବା ବିଲାତି। ସେଥିରେ କିଛି ଲୁଣ ପକାଇବା। ଆମେ ଅଲରେଡ଼ି ଚିକେନରେ ଲୁଣ ପକାଇଥିଲେ, ତ ଏଠି ହାଫ୍ ସ୍ପୁନ୍ ଆମେ ଲୁଣ ପକାଇବା। ତାପରେ ପକାଇବା ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ ଭାଜିବା। ବର୍ତ୍ତମାନ ମ୍ୟାରିନେଟ୍ ଚିକେନକୁ ପକାଇବା। ଏବେ ତାକୁ ଗୋଳେଇ ଚିକେନଟିକୁ 70% କୁକ୍ ହେବା ଯାଏଁ ତାକୁ କଷିବା। ଏଠି ଦେଖନ୍ତୁ, ଚିକେନଟି 70% କୁକ୍ ହେଇଗଲାଣି। ଏବେ ମୁଁ 250 ଗ୍ରାମ ଚାଉଳ ନେଇଛି। ନର୍ମାଲି ଆପଣ ବାସୁମତୀ ଚାଉଳ ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଚାଉଳଟି ଏବେ ଭଲ ଭାବରେ ଧୋଇ ଦେଇକି ତାକୁ ଏବେ ଚିକେନରେ ପକାଇଦେବା। ବର୍ତ୍ତମାନ ଭଲ ଭାବରେ ଚିକେନ୍ ଆଉ ଚାଉଳକୁ ଗୋଳେଇ ଦେବା। ମୁଁ ଏଠି 1 କପ୍ ଚାଉଳ ନେଇଥିଲି, ତ ସେଥିପାଇଁ ମୁଁ ଏଠି 1.5 କପ୍ ପାଣି ନେଉଛି। ଆପଣ ଧ୍ୟାନ ରଖିବେ, ଯେଉଁ କପ୍ରେ ଆପଣ ଚାଉଳ ନେଇଛନ୍ତି ତାର 1.5 କପ୍ ଆପଣ ପାଣି ନେବେ। ତାଠୁ ଅଧିକା ଜମା ବି ଆଡ଼୍ କରିବେନି, କାରଣ ଚାଉଳଟି ଯାଉ ହେଇଯିବ, ଟେଷ୍ଟ ଜମା ବି ଭଲ ଲାଗିବନି। ଏବେ କ'ଣ କରିବା? ଯେଉଁ ପିଆଜ ଆମେ ଭାଜିକି ରଖିଥିଲେ ତାକୁ ପକାଇଦେବା, କିଛି ପୁଦିନା ପତ୍ର ପକାଇବା ଆଉ କିଛି ବିରିୟାନୀ ମସଲା ପକାଇବା, ତାକି ବହୁତ ଭଲ ଫ୍ଲେଭର୍ ଆସିବ। ଏବେ ଆମେ କୁକର୍ଟି ଭଲ ଭାବରେ ବନ୍ଦ କରି ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବା ଆଉ ଏ କୁକର୍ରେ ଗୋଟେ ହୁଇସିଲ୍ ଆସିବା ଯାଏଁ ଆକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗୋଟେ ସିଟି ଦେଇ ସାରିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ 15ରୁ 20 ମିନିଟ୍ ଯାଏଁ ଛାଡ଼ିଦେବା। ଆମର 15ରୁ 20 ମିନିଟ୍ ଏବେ ହେଇଗଲାଣି। ଚାଲନ୍ତୁ କୁକର୍ଟିକୁ ଆମେ ଖୋଲିବା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି ଆମର ଚିକେନ୍ ପଲାଉ ଆଉ ଟେଷ୍ଟ ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଚିକେନ୍ ଆଉ ଚାଉଳ ପୁରା ପରଫେକ୍ଟ କୁକ୍ ହେଇଯାଇଛି। ଆପଣମାନେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। Bye bye.